ବହୁତ ଡର ଲାଗୁଥିଲା, କେହି ବି ନଥିଲେ, ସୁନସାନ। ସେପଟେ ଦେଖିଲି, ଏପଟେ ଦେଖିଲି, ଭାବିଲି କ'ଣ କରିବି, କୋଉପଟେ ଯିବି, ଏତେ ବଡ଼ ଜାଗା ହେଇଛି। ତାପରେ ଦେଖିଲି, ନା ନା, କିଛି କିଛି ଅଛନ୍ତି। ଆରେ, ଏତେ ଷ୍ଟଲ୍ ଲାଗିଥିଲା, ସବୁ ଷ୍ଟଲ୍ କୁଆଡ଼େ ଗଲା? ମାଇଁ ସେଇଠୁ କହିଲେ, ବୋଧେ ସରିଗଲା ପରେ ପଳେଇ ଯାଇଛନ୍ତି। ଆଉ ଦେଖିଲେ ଏସବୁ କ'ଣ ସବୁ ବିକ୍ରି ହେଉଛି, କେଉଁଠୁ ଆମେ ଆସିଗଲୁ? ଦେଖିବେ କେଉଁ କିଛି ତ ଥିବ ନା। ଏଠି ବହୁତ ସୁନ୍ଦର ସୁନ୍ଦର ଜୋତା ଅଛି, ତେଣୁ ପଚାରିକି ଦେଖିବା ଜୋତା ଗୁଡ଼ା କେତେ। ତାପରେ ଜୋତା ଗୁଡ଼ାକ ଯାଇକି ଦେଖି ପଚାରିଲି। ସେ କହିଲେ, ଏଇ ଜୋତା ଯାହା ବି ନେବେ, କେଉଁଟା 300 ଟଙ୍କା, କେଉଁଟା 200 ଟଙ୍କା। ସେଇଠୁ ଦେଖିଲି, କେଉଁ ଜୋତା ପସନ୍ଦ ଆସିଲାନି, ପଳେଇ ଆସିଲି। ତାପରେ ଏଇ ଜାଗାକୁ ଆସି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ସବୁ ମିରର ଗୁଡ଼ା, ଦର୍ପଣ ଗୁଡ଼ା ଥାଏ। ମାଣ୍ଡିଆ କହିଲେ ନେବ। ତାପରେ ଏଇଠି ଯେତେ ସବୁ ମସଲା ଜାତୀୟ ସବୁ କିଛି ଏଇଠି ଅଛି। ମୁଁ ଜିରା ନେଇକି ଆସିଲି, ଡାଲଚିନି, ଲବଙ୍ଗ, ଇଲାଇଚି ଆଉ ଝୁଣା ଆଣିଥାନ୍ତି, କିନ୍ତୁ ପ୍ରବଳ ରେଟ୍, ସେଇଟା ଆଣିନଥିଲି। ଶିମ୍ବ ମଞ୍ଜି ନେଇକି ଆସିଲି। ଆଚାର ତ ନେଇକି ବି ଗୋଟେ ଦୁଇ ତିନି ପ୍ରକାର ମୁଁ ଆସିଲି। ତାପରେ ମୋତେ ବହୁତ ଜଣ କହିଲେ, ତମେ ଯେଉଁ ଯାଇଥିଲ ସୁଭଦ୍ରା ମେଳା ଦେଖିବା ପାଇଁ, ସେ ମେଳାର ସବୁଠୁ ବହୁତ ପ୍ରାଧାନ୍ୟ ଜିନିଷଟା କେଉଁଟା? ମୁଁ ଦେଖିଲି, ସବୁ ତ ବହୁତ ଶସ୍ୟ ସବୁ ଏଇଠି ଭଲ ବିକ୍ରି ହେଉଛି, ଆଚାର ବିକ୍ରି ହେଉଛି। ମୁଁ ଯାଇ କହିଦେଲି। ସେଇଠୁ ସେ କହିଲେ, ନା ନା, ସେଇଟା ନୁହଁ, ସେଇଠି ଦେଖିବ କାଠରେ କାରୁକାର୍ଯ୍ୟର ସବୁ ମୂର୍ତ୍ତି ଗୁଡ଼ା ବିକ୍ରି ହେଉଛି, ସେଇ ମୂର୍ତ୍ତି କିଛି ନେଇକି ଆସିଲା? ମୁଁ ତ କହିଲି, ନାଇଁ, ନେଇକି ଆସିନି। ତାପରେ ଆମେ ଦୁଇ ଜଣ ମିଶିକି, ମାଇଁ ଆଉ ମୁଁ, ସେଲ୍ଫି ନେଇଥିଲୁ। ସେ ତ ଏତେ ଖୁସି ହେଉଥାନ୍ତି। ମୁଁ ଜମା ଯିବିନି, ମୁଁ ଏଇଠି ରହିଯିବି। ମୁଁ କହିଲି, ରହିଯାଉନ। ତାପରେ ଏଇଠୁ କିଛି ଗୋଟେ ଆଣିବା ପାଇଁ ଭାବିଲି ଯେ ବହୁତ ରେଟ୍ କହିଲେ। ଇଚ୍ଛା ଥିଲା, କିନ୍ତୁ ଆଉ ନେଲିନି। କେମିତି? ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସମ୍ବଲପୁରୀ କୁର୍ତ୍ତୀ ପାଖରେ। ଆଉ ମାଇଁ କହିଲେ, ଦେଖିଲ ଝିଅଟା କେମିତି ଲାଗୁଛି? ମୁଁ ବି କହିଲି, ବହୁତ ଭଲ ଲାଗୁଛି। ଯେହେତୁ ବହୁତ ଡେରି ହେଇଗଲା, ସେପଟେ ଅଭିନନ୍ଦନ, ଶ୍ରୀ ଅପେକ୍ଷା କରିଥିବେ। ଆମେ ଯାଇଥିଲୁ। ତାପରେ ସେମାନେ କହିଲେ, ମାମା, ଏତେ ଡେରି ଯାଏଁ କାହିଁକି ଆସିଲନି? ମୁଁ କହିଲି, ଆରେ ବାବା, ଟିକେ କିଣିବା ସମୟରେ ଡେରି ହେଇଗଲା। ତାପରେ ସମସ୍ତେ ମିଶି ଗାଡ଼ିରେ ବାହାରି ପଡ଼ିଥିଲୁ। ଆଉ ଗାଡ଼ିରେ ବାହାରିକି ଯିବା ସମୟରେ ରାସ୍ତା କରେ ଯେତେ ଗଛ, ପାହାଡ଼, ବିଲ, ନଦୀ ଯାହା ବି ଦେଖାଗଲା, ଗୋଟେ ଲୟ କରିକି ଅଭିନନ୍ଦନ ଚାହୁଁଥିଲା। ଆଉ ଅଭିନନ୍ଦନ କାହିଁକି ଆଗୁଆ ଚାହୁଁଛି ବୋଲି ଶ୍ରୀ ତାକୁ ଟାଣୁଥିଲା। ଦୁଇ ଜଣଙ୍କ ଭିତରେ ପୁରା ମାରପିଟ, ଝଗଡ଼ା। ଆରେ, ଛୋଟ ଛୁଆ ଏମିତି କ'ଣ ତ, ଭାଇ ଭଉଣୀ ଦୁଇ ଜଣ ମିଶିକି ଗଲେ ହେବନି? ମୁଁ ବି ତାଙ୍କ ଉପରେ ବହୁତ ବିଗୁଡ଼ୁଥିଲି। ରାସ୍ତା ଟିକେ ଫାଙ୍କା ଥିଲା, ସେଥିପାଇଁ ଦ୍ରୁତ ଗତି ଯେହେତୁ କରିଦେଇଥିଲେ ସେ ଡ୍ରାଇଭର, ମୁଁ ତାଙ୍କୁ ମନା କଲି, ଛୋଟ ଛୁଆ ଗୁଡ଼ା ବସୁଛନ୍ତି, ଏତେ ଜୋରରେ ଗାଡ଼ି ଚଲାଅନି, ଟିକେ ଆସ୍ତେ ଆସ୍ତେ ଚଲାଅ। କିଛି ସମୟ ପରେ ମାଇଁ କହିଲେ, ଶ୍ରୀ ବୋଧେ ଶୋଇପଡ଼ିବ, ଭୋକ ହେଉଛି, ପାଖରେ ଥିବା କେଉଁ ଗୋଟେ ହୋଟେଲରେ ଆମେ ଖାଇଦେବୁ। ସେଇଠୁ ଅଭିନନ୍ଦନ ମୁଁ ମିଶିକି ଖାଇବା ପାଇଁ ଗଲୁ। ଆନ୍ଧ୍ରପ୍ରଦେଶ ଯେହେତୁ, ଖାଇବା ଏତେ ବି ଭଲ ନଥିଲା, ବାଧ୍ୟରେ ଖାଇଲୁ। ଆଉ ନିଜେ ବି କେବେ ବି ଖାଇଥିବେ ଯାଇକି ଆନ୍ଧ୍ରପ୍ରଦେଶରେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବ୍ଲଗ୍ଟି ପୁଣି ନେକ୍ସଟ